ହାଏ ଫ୍ରେଣ୍ଡସ୍, ନମସ୍କାର, ମୁଁ ଶଶିକାନ୍ତ। MM ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କହିବି ପ୍ଲସ୍ ଟୁ ବା ଯୁକ୍ତି ଦୁଇ ପରୀକ୍ଷା ବିଷୟରେ କିଛି ଇନଫରମେସନ୍ ଦେବି। CSSC ପକ୍ଷରୁ ଏକ ନୋଟିସ୍ ଆସିଛି, ତ ସେହି ବି ପରୀକ୍ଷା କେବେ ହେବ ଏବଂ ଏହାର ହେଉଛି ପ୍ରୋଗ୍ରାମ୍ କେବେ ଆସିବ ଏବଂ ଏହାର ହେଉଛି ଫର୍ମ ଫିଲ୍ଅପ୍ କେବେ ହେବ, ତ ସେହି ବିଷୟରେ ମୁଁ କହିବି। ତ ତାପରେ କହିବି ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ। ତ ଅଧିକ ବି ଜାଣିବା ପାଇଁ ତୁମର ହେଉଛି ୱେବସାଇଟ୍ ଯାଇପାରିବ, www.csscodisha.nic.in। ତ ଯାଇ ୱେବସାଇଟ୍ ଯାଇପାରିବ, ତୁମେ ଏଠି PDFଟି ଓପନ୍ କରୁଛି, ଦେଖିପାରୁଥିବେ। ତ ଆମର ହେଉଛି ଯୁକ୍ତି ଦୁଇ ପରୀକ୍ଷା ଷ୍ଟାର୍ଟ ହେବ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ କତୁରୁ ଏବଂ ଏହାର ପ୍ରୋଗ୍ରାମ୍ ଆସିଯିବ ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ ଭିତରେ ପ୍ରୋଗ୍ରାମ୍ ଆସିଯିବ। ଫର୍ମ ଫିଲ୍ଅପ୍ ଏଇ ନଭେମ୍ବର ଷ୍ଟାର୍ଟ ହୋଇଯିବ, ନଭେମ୍ବର ସେକେଣ୍ଡ ୱିକ୍ କତୁରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇଯିବ ରେଗୁଲାର ଏବଂ ଲାଷ୍ଟ ୱିକ୍ ଷ୍ଟାର୍ଟ ହୋଇଯିବ ଏକ୍ସ ସେକେଣ୍ଡ ପିଲାଙ୍କର ଫର୍ମ ଫିଲ୍ଅପ୍। ତ ଏଇଟା ଥିଲା ପ୍ଲସ୍ ଟୁ ବିଷୟରେ କିଛି ଇନଫର୍ମେସନ୍। ତ ଏକ୍ଜାମ୍ର କେବେ ହେଉଛି ହେବ, ତ ଏହାର ପର୍ଟିକୁଲାର ଡେଟ୍ ଆସିନି, କିନ୍ତୁ ମାର୍ଚ୍ଚ ମାସ ପ୍ରଥମ ୱିକ୍ରୁ ହିଁ ତା'ର ହେଉଛି ଷ୍ଟାର୍ଟ ହୋଇଯିବ। ତୁମେ ଏହାର ହେଉଛି PDFଟି ଡାଉନଲୋଡ଼ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛ, ଚାହିଁଲେ ବି ତୁମେ PDFଟି ଡାଉନଲୋଡ଼ କରିପାରିବ, ଦେଖିପାରୁଥିବେ। ଏ ହେଲା ହେଉଛି ନୋଟିଫିକେସନ୍, CSSCର ଏକ ନୋଟିଫିକେସନ୍ ଯାହାକି ମୁଁ ଦେଖାଉଛି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।